ନମସ୍କାର, ଏଷ୍ଟ୍ରୋ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଆପଣମାନଙ୍କର ମଝିରେ ମଝିରେ କମେଣ୍ଟ ଥାଏ କି ସାର୍, ଝାଡ଼ୁ ଆମେ କେଉଁ ଦିଗରେ ରଖିବା ଦରକାର ଏବଂ ଝାଡ଼ୁ ଘରେ ରଖିଲେ କ'ଣ ଆମକୁ ବେନିଫିଟ୍ ମିଳିଥାଏ ଏବଂ ଝାଡ଼ୁରେ ଆମେ କ'ଣ ନ କରିବା ଉଚିତ। ମନେ ରଖନ୍ତୁ, କେବେ ବି ଝାଡ଼ୁକୁ ଗୋଡ଼ରେ ଗୋଇଠା ମାରିବେ ନାହିଁ, କାରଣ ଆପଣଙ୍କର ଧନ ବା ଆପଣଙ୍କର ଧନ ସମ୍ପତ୍ତି ହେଉଛି ସେଇ ଝାଡ଼ୁ। ତେଣୁ ଘରେ ଯଦି ଝାଡ଼ୁ ଆପଣ ରଖିଛନ୍ତି, ସବୁବେଳେ ତାକୁ ସମ୍ମାନ ସହିତ ରଖନ୍ତୁ ଏବଂ ଯଦି ଭଙ୍ଗା ଟୁଟା ଛିଡ଼ି ଯାଇଛି ଝାଡ଼ୁ, ସେ ଝାଡ଼ୁକୁ ଆପଣ ବାହାର କରି ପୁଣି ନୂଆ ଝାଡ଼ୁ ଆଣି ଘରେ ରଖନ୍ତୁ। ଏବଂ ସବୁବେଳେ ମନେ ରଖିବେ, ଝାଡ଼ୁକୁ ଛିଡ଼ା ହେଇ ନ ରଖି ଶୋଇ କରିକି ରଖିବାଟା ହିଁ ସବୁଠୁ ଶୁଭ ଫଳ ହେଇଥାଏ। ଏବଂ ଘରର ପଶ୍ଚିମ ଦିଗରେ ଝାଡ଼ୁ ଆପଣ ରଖନ୍ତୁ, ଧନ ପ୍ରାପ୍ତି ଯୋଗ ହେବ ଏବଂ ଧନ ଲାଭ ହେବ। ଏବଂ ଭୁଲରେ ବି ଝାଡ଼ୁରେ କାହାକୁ ମାରିବେ ନାହିଁ, ଝାଡ଼ୁକୁ ଗଇଁଠା ମାରିବେ ନାହିଁ କିମ୍ବା ଝାଡ଼ୁକୁ ଅପମାନ ଭଳିଆ କିଛି କାମ କରିବେ ନାହିଁ। ଯଦି ଆପଣ ଏମିତି କରିବେ, ଧନହାନି ଆପଣଙ୍କ ହେବ ଏବଂ ଘରେ ଆପଣଙ୍କର ଧନ ଅଭାବ ଲାଗି ରହିବ। ତେଣୁ ଝାଡ଼ୁକୁ ସବୁବେଳେ ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି ଏବଂ ଝାଡ଼ୁକୁ ସବୁବେଳେ ମନେ ରଖନ୍ତୁ, ସମ୍ମାନ ସହିତ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ଧନ ପ୍ରାପ୍ତି ଯୋଗ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।